କେତେ ବାଇକ୍ ଥୁଆ ହେଇଛି, କେତେ ଏସ୍ୟୁଭି ସବୁ ଥୁଆ ହେଇଛି, କେତେ ଗାଡ଼ି ସବୁ ଥୁଆ ହେଇଛି ପୁରୀ ଲୋକ ଫ୍ରେଣ୍ଡସ୍, କେତେ ଲୋକ ହେଇଛନ୍ତି ବଡ଼ ଲୋକ ଦେଖ ଚାଲନ୍ତୁ ଯିବା ତାଙ୍କ ଫ୍ରେଣ୍ଡସ୍। ଆଜି ଚଣ୍ଡିଗୁଡ଼କୁ ମୋଦି ଆସୁଛନ୍ତି, ତାହା ଦେଖିବା ପାଇଁ ମୁଁ ସାଇକେଲ ଯାଉଛି। ଏ ଦେଖନ୍ତୁ ମୋ ସାଇକେଲ, ଦେଖନ୍ତୁ ସାଇକେଲ ପ୍ରାୟ 20 କିଲୋମିଟର ସେ ଚଲେଇଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଏଇଟା ହେଉଛି ମୋ ସାଇକେଲ, ଏଇଥିରେ ଯିବା ଚଣ୍ଡିଗୁଡ଼କୁ ଯିବା। ଦେଖନ୍ତୁ କେତେ ବାଇକ୍ ଥୁଆ ହେଇଛି, କେତେ ଏସ୍ୟୁଭି ସବୁ ଥୁଆ ହେଇଛି, କେତେ ଗାଡ଼ି ସବୁ ଥୁଆ ହେଇଛି ଫୋର୍ ହ୍ୱିଲର୍। ଦେଖନ୍ତୁ ଜୁମ୍ କରି ଦେଖେଇ ଦେଉଛି, ଏପଟେ ସବୁ ବାଇକ୍ ଥୁଆ ହେଇଛି। ଦେଖନ୍ତୁ ଆମେ ଆସି ପାଖରେ ପହଞ୍ଚିସାରିଲୁଣି, ଏଠି ବସ୍ ପାର୍କିଂ ହେଇଛି। ଦେଖନ୍ତୁ କେତେ ବସ୍ ପାର୍କିଂ ହେଇଛି, ଫ୍ରେଣ୍ଡସ୍ କେତେ ଲୋକ ହେଇଛନ୍ତି ବଡ଼ ଲୋକ। ଦେଖନ୍ତୁ ଚାଲନ୍ତୁ ଯିବା ତାଙ୍କ ଦେଖନ୍ତୁ ଫ୍ରେଣ୍ଡସ୍ କେତେ ଲୋକ ହେଇଛନ୍ତି, ଫ୍ରେଣ୍ଡ ପାଖରେ ଆସି ପହଞ୍ଚିସାରିଲୁଣି ଆମେ। ଚାଲନ୍ତୁ ଆମେ ଏପଟେ ଏଣ୍ଟ୍ରି କରିବା। ଆମେ ଘରେ ଏଣ୍ଟ୍ରି କରିଯାଉଛୁ ହଲ୍ ଭିତରେ। ଅଭିନନ୍ଦନ ଜ୍ଞାପନ କରୁଛି। ଆସନ୍ତା ଏପ୍ରିଲରେ ଡବଲ ଫୁଲ ଡବଲ ଇଞ୍ଜିନ ସରକାର ପାଇଁ ଆପଣମାନେ ତତ୍ପର ରହିବେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜଗତ। ଧନ୍ୟବାଦ ରୁଦ୍ର ଭାଇ, ଆମ ଗହଣରେ ଅଛନ୍ତି ଧାମନଗରର।